ତ ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ବଜାରରୁ କିଛି ଛୋଟ ଛୋଟ ଜିନିଷ କିଣିବା ପାଇଁ ପ୍ରତିଦିନ କଏନ୍ର ବ୍ୟବହାର କରିଥାଉ। ତ ଆପଣମାନେ ଜାଣିଛନ୍ତି କି କଏନ୍ର କିଭଳି ପ୍ରସ୍ତୁତ ହୁଏ ବା ଏହି କଏନ୍ ପ୍ରସ୍ତୁତ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, ଆଉ ଭାରତରେ କେବେଠାରୁ କଏନ୍ର ଚାଲି ଆସୁଛି? ଯଦି ଜାଣିନାହାନ୍ତି ତାହେଲେ ଆଜିର ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କଏନ୍ ବା ମୁଦ୍ରା କେମିତି ପ୍ରସ୍ତୁତ ହୁଏ। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ କଏନ୍ ପ୍ରସ୍ତୁତ କରିବା ପାଇଁ ମେଟେରିଆଲ ହେଉଛି ଲୁହା ଏବଂ ଷ୍ଟିଲ୍। କଏନ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 1200 ଡିଗ୍ରୀ ସେଲସିୟସରେ ଗରମ ହୋଇଥିବା ଭାଟି ଭିତରେ ଲୁହା ଏବଂ ଷ୍ଟିଲ୍କୁ ପକାଯାଏ, ଯାହାଫଳରେ ସେହି ମେଟାଲ ଗୁଡ଼ିକ ତରଳିଯାଏ ଏବଂ ଲିକ୍ୱିଡରେ ପରିଣତ ହୋଇଯାଏ। ତାପରେ ସେହି ଲିକ୍ୱିଡକୁ ଛାଞ୍ଚ ସାହାଯ୍ୟରେ ଛଡ଼ରେ ପ୍ରସ୍ତୁତ କରାଯାଏ। ପରେ ସେହି ଛଡ଼ ଗୁଡ଼ିକୁ ବହୁତ ସମୟ ରୋଲର ମେସିନରେ ପ୍ରେସ୍ କରି ପତଳା ସିଟ୍ରେ ପରିଣତ କରାଯାଏ। ଏବେ ପାଳି ଆସିଲା ସେହି ପତଳା ସିଟ୍ରୁ ଗୋଲ ଗୋଲ କଏନ୍ ବନେଇବାର। ତାପରେ ସେ ପତଳା ସିଟ୍କୁ ଗୋଲ ଗୋଲ ଆକାରରେ କଟାଯାଏ। ଫ୍ୟାକ୍ଟ୍ରିରେ ଥିବା ସେହି ମେସିନ୍ କଏନ୍କୁ ଗୋଲ ଗୋଲ କାଟିବାରେ ସାହାଯ୍ୟ କରେ, ଆଉ ଏହାର ସ୍ପିଡ୍ ମଧ୍ୟ ବହୁତ ଅଧିକ ହୋଇଥାଏ। ଏହି କଏନ୍ ପ୍ରାୟ ପ୍ରତି ଅଧଘଣ୍ଟାରେ ପ୍ରାୟ 37,000 କଏନ୍ କାଟିପାରେ, ଯାହା ଦେଖି ଆପଣମାନେ ତାର ସ୍ପିଡ୍କୁ ଅନୁମାନ କରିପାରୁଥିବେ। କିନ୍ତୁ କଏନ୍କୁ ଯେତେବେଳେ କଟାଯାଏ ସେତେବେଳେ ସେହି ସିଟ୍ରୁ ବହୁତ ଅଂଶ ରହିଯାଇଥାଏ। ତାକୁ ପୁଣି ତରଳାଇ ଛଡ଼ରେ ପରିଣତ କରାଯାଏ, ଆଉ ଛଡ଼ରୁ ସିଟ୍ ଏବଂ ସିଟ୍ରୁ କଏନ୍, ଏହିଭଳି କଏନ୍ ପ୍ରସ୍ତୁତ କରାଯାଏ। ତାପରେ ସେହି କଏନ୍ ଗୁଡ଼ିକୁ ମେଟାଲିକ୍ ସାଣ୍ଡ ଭିତରେ ଭର୍ତ୍ତି କରାଯାଇ ହାଲୁକା ଏବଂ ଚିକ୍କଣ କରାଯାଏ। ଏହାପରେ କଏନ୍ର ଡିଜାଇନ୍ ପ୍ରିଣ୍ଟ କରିବା ପାଇଁ କଏନ୍ ହିସାବରେ ଡିଜାଇନ୍ ପ୍ରିଣ୍ଟ କରାଯାଏ, ଯେଉଁଥିରେ ଦୁଇ ପ୍ରକାରର ଡିଜାଇନ୍ ପ୍ରସ୍ତୁତ କରାଯାଇଥାଏ। ଗୋଟେ ହେଉଛି ପଜେଟିଭ୍ ଆଉ ଅନ୍ୟଟି ହେଉଛି ନେଗେଟିଭ୍। ତାପରେ ଏହି ଡିଜାଇନ୍ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ କରାଯାଏ, ଆଉ ଆପ୍ରୁଭ୍ ମିଳିବା ପରେ ପଞ୍ଚିଂ ମେସିନ୍ ତିଆରି କରାଯାଏ, ଯାହା ଫଳରେ ମେସିନ୍ ହାଇ ପ୍ରେସର ଦ୍ୱାରା କଏନ୍ର ଦୁଇ ସାଇଡ୍ରେ ଡିଜାଇନ୍ ହୋଇଥାଏ। ଏହି କଏନ୍ ଗୋଟେ ପଟରେ ହେଡ୍ ଏବଂ ଗୋଟେ ପଟରେ ଟେଲ୍ ହୋଇଯାଇଥାଏ, ଆଉ ଏହି ଡିଜାଇନ୍ ମେସିନ୍ ପ୍ରତି ମିନିଟରେ ପ୍ରାୟ 720ଟି କଏନ୍ ପ୍ରିଣ୍ଟ କରିପାରିବ। ଏବେ ପାଳି ଆସିଲା ସେ କଏନ୍ ଗୁଡ଼ିକର କ୍ୱାଲିଟି ଟେଷ୍ଟ କରିବା ପାଇଁ, ଯେଉଁଥିପାଇଁ ସେଥିମଧ୍ୟରୁ କିଛି କଏନ୍କୁ ସିଲେକ୍ଟ କରାଯାଏ ଏବଂ ତାପରେ କ୍ୱାଲିଟି ଟେଷ୍ଟ କରାଯାଏ, ଆଉ କ୍ୱାଲିଟିରେ ଆପ୍ରୁଭ୍ ହେବା ପରେ କଏନ୍ ରିଜର୍ଭ ବ୍ୟାଙ୍କ ପାଖକୁ ପଠାଯାଏ, ଆଉ ସେଠାରୁ ସାଧାରଣ ଲୋକମାନଙ୍କ ପାଖକୁ କଏନ୍ ପହଞ୍ଚିଥାଏ। ଆଉ ଇଏ ଥିଲା କଏନ୍ ବନେଇବାର ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।